ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ। ଆଜି ପୁଣି ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ନେଇକି ଆସିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଯାହାକି ଆମର ବଲିଉଡ଼ର ନିକିତାକୁ ମାରିବା ପଛରେ କାହାର ହାତ, ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ତା ପୂର୍ବରୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଅଭିନେତ୍ରୀ ନିକିତାଙ୍କୁ ମୃତ୍ୟୁ ପାଇଁ ତାଙ୍କ ସ୍ୱାମୀ ଦାୟୀ କରିଛନ୍। କଟକ ଡିସିପି ପାରିପାର୍ଶ୍ୱିକ ସ୍ଥିତି ଏବଂ ଅଭିଯୁକ୍ତ ସ୍ୱାମୀର ବୟାନକୁ ନେଇ ପ୍ରମାଣ କରିଛନ୍ ଯେ ନିକିତାକେ ଲିପୁନ ହତ୍ୟା କରିଛନ୍। ଏଥିରେ ସ୍ୱାମୀର ହାତ ଅଛେ ବୋଲି ସ୍ପଷ୍ଟ ଜଣାପଡ଼ୁଛି, କହିଛନ୍ ଡିସିପି। ଉଭୟ ସ୍ୱାମୀ ଓ ସ୍ତ୍ରୀ ପରିବାର ହତ୍ୟାର କାରଣ ଘରୋଇ ହିଂସାର ସୁରାକ ମିଳିଛି। ଦରକାର ପଡ଼ଲେ ନିକିତାର ଶାଶୁଘର ଶ୍ୱଶୁରକେ ନେଇ କରି ତଦନ୍ତ ଚାଲିଛି ବୋଲି ଡିସିପି କହିଛେ। ଅଭିନେତ୍ରୀ ନିକିତାଙ୍କ ସ୍ୱାମୀକୁ ନେଇ ଗିରଫ କରିଛନ୍। ନିକିତାଙ୍କୁ ହତ୍ୟା କରାଯାଇ ନେଇ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ ତ ଫରେନ୍ସିକ୍ ଟିମ୍ ବାପା ଯାଇ ତଦନ୍ତ କରିଛନ୍। ଏଥି ନିକିତାଙ୍କ ସ୍ୱାମୀକୁ ଅଟକ ରଖିଛନ୍ ଆଉ ପଚରା ଉଚରା କରିଛନ୍। ଛାତରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ଏ ସମୟରେ ତାଙ୍କ ସ୍ୱାମୀ ମଧ୍ୟ ଥିଲେ। ତେଣୁ ନିକିତାଙ୍କ ମୃତ୍ୟୁ ପଛରେ ଲିପୁନ ହାତ ଅଛେ ବୋଲି ତାଙ୍କ ବାପା ଥାନାରେ ଅଭିଯୋଗ କରିଛନ୍। ଏପଟେ ପଚରା ଉଚରା ପରେ ସ୍ୱାମୀ ସ୍ୱୀକାର କରିଛନ୍। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଆର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଠିକ୍ ଯଦି ଲାଗୁଛି, ତାହେଲେ ପ୍ଲିଜ୍ କମେଣ୍ଟ କରିବେ। ଏ ହତ୍ୟା ପଛରେ କାହାର ହାତ ଅଛି, ସେ ବିଷୟରେ କମେଣ୍ଟ ବକ୍ସରେ ଲେଖିବେ।